ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ୟସ୍। ଆଜି ଅବପାତର ରୂପ ନେବ ଲଘୁଚାପ, ଆସନ୍ତା ବାତ୍ୟା ରୂପ ନେଇ ଛବିଶରେ ଲ୍ୟାଣ୍ଡଫଲ୍ କରିବା ଆଶଙ୍କା। ପଚିଶରୁ ରାଜ୍ୟରେ ପ୍ରବଳ ବର୍ଷା ସହ 160 କିଲୋମିଟର ବେଗରେ ବହିପାରେ ପବନ। ୟସ୍ର ମୁକାବିଲା ପାଇଁ ଗ୍ରାଉଣ୍ଡ ଜିରୋରେ ଜୋରଦାର ପ୍ରସ୍ତୁତି, ଜନଭାଗିଦାରୀରେ ହେବ ବାତ୍ୟାର ମହାମୁକାବିଲା। ପ୍ରସ୍ତୁତିର ତାଣ୍ଡବକୁ ସାମ୍ନା କରିବା ପାଇଁ ଅଣ୍ଟା ଭିଡ଼ିଲେ ଲୋକେ, ଏପଟେ କୋଷ୍ଟାଲ ମୋଟାଲରେ ହାଇ ଆଲର୍ଟ। କେମିତି ହେବ ବାକି ଥିବା ପରୀକ୍ଷା, ଏନେଇ ଆଜି ବସିବ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେବେ ଶିକ୍ଷାମନ୍ତ୍ରୀ, ସଚିବ ଏବଂ ରାଜ୍ୟ ପରୀକ୍ଷା ବୋର୍ଡର ଚେୟାରମ୍ୟାନ। ପରୀକ୍ଷା ପ୍ରକ୍ରିୟା ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ସେଭେନ୍ ଇୟର୍ ସେଲିବ୍ରେସନ୍କୁ ବିଜେପିର ନାଁ, ଏଥର ବିଜେପି ପାଳିବନି କେନ୍ଦ୍ରର ଶାସନର 7 ବର୍ଷ। ନିଷ୍ପତ୍ତି ନେଇ ଚିଠି ଲେଖିଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କହିଲେ ବର୍ତ୍ତମାନ ସମୟରେ ଦେଶ ଆଉ ଆଗାମୀ ପିଢ଼ିଙ୍କ ଭବିଷ୍ୟତ ସଜାଡ଼ିବା। ପିଏମ୍ କେୟାର ଭେଣ୍ଟିଲେଟର ପ୍ରସଙ୍ଗ, ବଲାଙ୍ଗୀରରେ ବ୍ୟବହାର ନ ହେବାର ସତ ସାମ୍ନାକୁ ଆଣିବାରୁ ସାଂସଦଙ୍କ ପ୍ରତିନିଧିଙ୍କ ନାଁରେ ମାମଲା। ଏପଟେ ରାଜ୍ୟରୁ ଆସୁଥିବା ଅଧାରୁ ଅଧିକ ଭେଣ୍ଟିଲେଟର ବ୍ୟବହାର ହେଉନଥିବା ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିଲା ବିଜେପି। ଗଜପତି ଜିଲ୍ଲାରେ ବିକାଶ ନାମରେ କେମିତି ଚଳୁ ହୋଇଛି ଅନୁଦାନ, ଅର୍ଗସ ହାତରେ ଲାଗିଲା ଦସ୍ତାବିଜ। ପାଣି ଯୋଗାଇବା ନାଁରେ ଅର୍ଥ ସ୍ୱାହା, ଲୁଟିନେଲେ କୋଟି କୋଟି ଟଙ୍କା। କାମ ନେଇଥିବା ଠିକାଦାର ମାଲେମାଲ, ଜିଲ୍ଲା ପ୍ରଶାସନ ସାଜିଛି ଦେଖଣା ହାରି। ଏବଂ ୟସ୍ ଖୋଲିଦେଲା ରାଜ୍ୟ ସରକାରଙ୍କ ମିଛ ପକ୍କା ଘରର ଗୁମର, ଫାଇଲିନ୍ ଏବଂ ପନିରେ ଭାଙ୍ଗିଥିବା ଘର ଏପର୍ଯ୍ୟନ୍ତ ନିର୍ମାଣ ହୋଇନାହିଁ, ଦୌଡ଼ି ଦୌଡ଼ି ଲୋକେ ନୟାନ୍ତ। ପୁରୀରୁ ଅର୍ଗସର ଗ୍ରାଉଣ୍ଡ ଜିରୋ ରିପୋର୍ଟ।